Donald Trump don't trust China. Falcon punch. ଏବେ ଆମର କାଳେ ଆଉ ନେଇଛନ୍ତି ଚନ୍ଦନ ଟିକେ ଯିଏ ଗାଧେଇ ନାହାନ୍ତି ତଥାପି ନେଉଛନ୍ତି ଚନ୍ଦନ ନ ଗାଧେଇଲେ ବି ଚନ୍ଦନ। ଏବେ ଦେଲେ ଦକ୍ଷିଣା, ଏବେ ଖାଇଲେ ମାଡ଼, ଏବେ ଯିବା ଦୁନିଆକୁ ଛାଡ଼ ଚାଲ। ସେ ଆସୁ ନ ଆସୁ ଆମେ ଚାଲିବା। ସେଇଟା ବେଟର ଚପଲଟା ତଳେ ଥୋଇକି ଆଇଥିଲେ ବହୁତ ବଢ଼ିଆ ଥାଏ, ବୁଝିପାରିଲେ ନା। ୟାକୁ କୁହନ୍ତି ସଂସ୍କାର। ଯିଏ ଚାହା ମା ପେଟରୁ ଶିଖିଥିବ ସେମାନେ ଆସିଛନ୍ତି। ଆସନ୍ତୁ ହାଇ ଚାଲ ସୁଡ଼ିକା କ'ଣ ଦେଖିବେ କହୁନାହାନ୍ତି, ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି? କେତେ ପ୍ରକାର ଜିନିଷ ଦେଖିବାକୁ ଚାହୁଁଛନ୍ତି? କ'ଣ ସାପ? ଆଉ ଏତେ ଆପଣ ବନ୍ୟ ଚୁନିଆ କହୁଛନ୍ତି, ମୁଁ ଭାବିଲି ଆଉ କ'ଣ। ହେ ଏଇଟା ପୁରା କଣା ଭାଇ, ଏଇଟା ଯୋଉଠି ଦେଲେ କଣା ସେଇଠି ପାଗଳା ଏମିତି ହେଲା। ଆଉ ଲୋକ ଯିଏ ହାଣ୍ଡିଆ ବି କାଲି ରାତିରେ ଗାଡ଼ିରେ ଶୋଇଲେ ସେମାନେ ଆସୁଛନ୍ତି ଚାଲି ଚାଲି, ଯାହାର ବଳ ପାଉନି କାହିଁକିନା କାଲି ରାତିରେ ହାଣ୍ଡିଆ ପିଲା ପରେ ସେ କ'ଣ କରିଛନ୍ତି ସେ ନିଜେ ବି ଜାଣିନାହାନ୍ତି ଗାଡ଼ି ଭିତରେ। ସେଥିପାଇଁ ଧଳା ଧଳା ଛିଟା ଗୋଟେ ଗାଡ଼ିରେ ପଡ଼ିଥିଲା। ଚାଲନ୍ତୁ ଚାଲନ୍ତୁ ଆଜ୍ଞା। ଆପଣ ତାପରେ ଏଇଟା କେତେ କ'ଣ ଖର୍ଚ୍ଚ ହେଇଛି? ଆପଣ ତ ମୋର ତ ସେଇଆ ହିଁ ଲାଗୁଛି ଆପଣ ଗାଣ୍ଡି ମାରି ଖାଇଥିବେ। ସେବେ ରୋଡ଼ ତ କାମ ହେଇନି। ଏଇଟା ପିଚୁ କିଏ କହିବ? ଏଇଟା ଗୋଡ଼ିରେ ଏବେ ବି ଗୋଡ଼ି ସୁଧା ପଡ଼ିଛି। ସମସ୍ତେ ଭାବୁଥିବେ ଆମେ ଆସିଥିଲେ ପିକନିକ୍, କିନ୍ତୁ ଆମେ ଆସିନେ ପିକନିକ୍। ଆମେ ହାଣ୍ଡିଆ ପିଲା ପରେ ଆମେ ନିଶାରେ ପଳାଇଥିଲୁ ଇଆଡ଼େ। ଆମେ କେହି ଜାଣିନଥିଲୁ ଆମେ ଏଇଠି ଚାଲି ଚାଲି ଆସିଛୁ। ଗାଡ଼ି ନାହିଁ। କୋଉଠି ପହଞ୍ଚିବେ? କୋଉଠି ପହଞ୍ଚିବେ? ଏଇଟା ହେଉଛି କପିଳାସ ଢେଙ୍କାନାଳ। ଟାଙ୍ଗି ହେଲା କୁଆଡ଼େ? ଆପଣ ହାଣ୍ଡିଆ ପିଲା ପରେ ସବୁ ଭୁଲି ଯାଇଛନ୍ତି। ରୋଷେଇ ରୋଷେଇ ମହା ରୋଷେଇ। ଆହୁରି ଯିବା 1000 ପାହାଚ ଉପରକୁ। ଜି ଏଇଠି ନା କିଏ ପ୍ରଥମ ଯିଏ ପହଞ୍ଚିବ ଉପରକୁ ମୁଁ ତାକୁ ଫାଇନାଲ ଗୋଟେ ବିୟର ଦେବି। ଫାଇନାଲ ଯିଏ ପହଞ୍ଚିବ ଉପରେ ବିୟର ଫାଇନାଲ ବିୟର। ଯିବିନି, ଯାଇପାରୁନି, ଦେହରୁ ଶୁଖୁଛି ପାଣି, ହାତରୁ ବହୁତ ଦୁଃଖରେ ବସିଛନ୍ତି କାହିଁକିନା ତାଙ୍କ ପାଖରେ ଗୋଟା ସୁନ୍ଦରୀ ସ୍ତ୍ରୀ ନାହିଁ। ମୁଁ ତମ ଦୁଃଖିତ ପାଇଁ ବହୁତ କଷ୍ଟ ଅନୁଭବ କରୁଛି। ତ ଆପଣ ଯାଇକିନା ପ୍ରଥମ ମାଲ ଖୋଜନ୍ତୁ, ତାପରେ ଆସି ଏଠି ବସିନା ଗପିଆ ଆମ ସହିତ। ବସିଲେ ସିଏ ଏଇଠି ଗଲି ତ ମୋର ଆଗରୁ ମରିଥିଲା, ଏବେ ଆଗରେ ମରିଲା। ତମର ବି ଗଲି ମରିଗଲା ସାରେ। ଆପଣ ମୋର ସେୟା ଲାଗୁଛି। କୁଣ୍ଡୁ ବାବୁଙ୍କର ବାପା କରିଛନ୍ତି କଲ୍, କଥା ହେବେ ଏବେ ଗଛ, ଦେଖାଯାଉ କ'ଣ ହେଉଛି। ଓ ମାଇ ଗଡ୍ କ୍ୟା ଭ୍ୟୁଜ। ହଁ ଯାଇ ପହଞ୍ଚିଲୁ ବା, ଅଧଘଣ୍ଟା ଘଣ୍ଟା ଲାଗିବ। ଉପରେ ଯୋଡ଼ିବ, ଚାଲ ଆଗେ ପହଞ୍ଚି ସାର, ଚାଲ। ପୁଣି ଗଲୁ ମରିଲା ଅଧା ବାଟରେ। ହଁ ଓଇ ଆସରେ ଆଉ ଟାଣୁନି ବ୍ୟାଟେରୀ ହେଲା ଡିସଚାର୍ଜ। ଆମେ ହେଲୁ
ଆସ ଆସ କିଏ ଝରଣା ସବୁ ଲାଗି ଫଟୋ ଉଠେଇବାରେ ସେ ହେଉଛନ୍ତି ବହୁତ ବଡ଼ ବହୁତ ବାଣ୍ଡ ଆଗରୁ ଯିଏ ସେଲିବ୍ରିଟି ଏ ବାଣ୍ଡ ଦାଣ୍ଡ ମୁଣ୍ଡି ସିଏ ଭଟ୍ଟ ପଇଡ଼ା ଇଏ ତ ବହୁତ ବଡ଼ ଷ୍ଟାର ଇଏ ହେଉଛନ୍ତି ବହୁତ ବଡ଼ ଷ୍ଟାର ନୁହଁ ଷ୍ଟାଣ୍ଡାର୍ଡଲେସ୍ କଥାବାର୍ତ୍ତା ହବ ତାଙ୍କର ଆଜ୍ଞା ମୁଁ କପିଳାସ ଆସିବା କପିଳାସ ନୁହଁ ତାରାତାରିଣୀ ଆଜ୍ଞା ଏବେ ଚାଲିଛି ପରୀକ୍ଷା ବହିର ଗୋଟେ ଗୋଟେ ପୃଷ୍ଠା ଲୋଡୁଛି ଛୁଆ ଗୋଟଉଛନ୍ତି ଖଣ୍ଡିଆ ବିଡ଼ି ମୋର ପୂର୍ବତନ ପ୍ରେମିକା ଯିଏକି ତା ନା ମୁଁ ପଡ଼ିଲା ଏବେ ତା ପୂର୍ବତନ କହିଥାଉଛି ଇଏ ଯେ ଗଛ ତାପରେ ମୁଁ ତାକୁ ଭଲ ପାଇଲି ମୋତେ ବି ଛାଡ଼ିଲା ମଗାଣି ମାଇଲା ତାକୁ ଯେତେବେଳେ ଛୁଆକୁ କରିଦେଲି ଇଏ କହିଲେ ମୁଁ ଧରିବିନି ମୁଁ ଛାଡ଼ିଦେଲି ଆଉ ମୁଁ କଲି ତମେ ଧରିଥିଲ ବା ଚାଲ ସତର୍କ କଥାବାର୍ତ୍ତା କରନି ଚାଲ ସେ ହାଣ୍ଡିଆ ପିଲା ପରେ ଏମିତି କଥାବାର୍ତ୍ତା କରେ ଯେମିତି ସେ ଗଞ୍ଜେଇ ଜାଣି ଦେଇଛି କିନ୍ତୁ ସେ ଯେଉଁଟା କହିଲେ ସତ ନୁହଁ ମୁଁ ଯାହା କହିଲି ସତ ଖାଲି ନଜାରା ନଜାରା ପୁରା ଏକ ସେ ୱାନ୍ ନଜାରା ମିଳୁଛି 2 ମିନିଟ୍ ପରେ ଗଛ ପିଉଛି ଏବେ ସରି ଲିଚୁ ପଉଛି ଏବେ କି ପାଣି ଲେମ୍ବୁ ପାଣି ମଉସା ବଚନ୍ତି ମଉସା ବନଉଛନ୍ତି ଦହି ଆଉ ଲୁଣ ପିଇଲେ ଆମର ଗଛ କଞ୍ଚା ଲଙ୍କା ବି ପଡ଼ିଛି ସେଥିରେ ସେ କଞ୍ଚା ଲଙ୍କାରେ ରାଗ ହିଁ ନାହିଁ ମଉସା ପ୍ରେମରେ ଦେଲେ ପୁରା एकदम से लाजवाब लगुच जार कि 905 गलु मरिले चाली चाली एटा नपिले हबो ही नहीं फुल एनर्जी हो गला चल लेना 24 को उठा मोर बांटेला सैला बेले लेंबू पानी पिया सरी दही एनर्जी हेला पुणी गछ कटिब राति एबे चलिए पुणी आमे श्रेष्ठ पृष्ठा पर्यंत जो पृष्ठार किसी माने ना जो बहिर किसी अर्थ ना मनीष मात्र के भूल थाए आमर भूल अच्छी कौड़ा भूल गांडी मारी जोता पिंधि आसिया पूर्व आम भूल था ना ना गांडी मारी जोता पिंधि आसिया आम भूल था सेटा करवा ना गाड़ी में जोता थोक गांडी मारा जैकेट थोक आसार था जोटा पूरा व्याकुलतार सहित आम थोक पढ़ाइलु एबे गांडी मारे पड़ुची भोई पड़ुची बस आउ तार किसी विकल्प ना कि तार किसी बाट ही ना आपको भोया छड़ा किसी बाट ही ना जानी नथले एमती गांटा मरे अध बाटे पड़ो माँ आज्ञा गछ सांगातिक माँ आज्ञा हांडिया भी तार निज 6 डुआर माल छुआ कहले 100 टका मार चौटी पहुँचार आम पहुँच गलु से गांडी मरा तुम आंडिया रुहतु मोर किसी जा आस ना एबे मु पशि टोकियो मेला टेका मारी झड़े देवे कौन जन्न आउ कि भावी अरे छुआ मोर सेमती गछ ना ना एकदम से ना अवस्था 12 बजी से लगी कहनी एकदम से ना हालत ही ढिला अच्छी ना वर्तमान अवस्था रे बिल्कुल भी चलबार परिस्थिति आउ मु नाही कहीं कि ना एकदम से मौज रे चलुची ना यार किसी फरक पड़ुनी काली निशा उतुरी ना